ଭୋକିଲା ପେଟର ଭୋକକୁ ଖୁବ୍ କମ୍ ଲୋକ ଚିହ୍ନି ପାରନ୍ତି, ଅସହାୟର ଦରଦୀ ବନ୍ଧୁ ସମସ୍ତେ ହୋଇପାରନ୍ତିନି। ଆଶୀର୍ବାଦ ସିନା ପାଉଥିଲେ, କିନ୍ତୁ ନିଜକୁ ସେତିକି ସୁଦୃଢ଼ କରିପାରିନଥିଲେ ବୋଧେ। ନଚେତ୍ କାଲି ଦୁଃଖୀ ଦରିଦ୍ରଙ୍କ ମୁହଁରେ ହସ ଫୁଟାଉଥିବା ମଣିଷଟି ଆଜି ହସ୍ପିଟାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉନଥାନ୍ତା। ବୟସ ମାତ୍ର 27 ବର୍ଷ। ତାଙ୍କର ହସ ହସ ମୁହଁ ଆଉ ଦରଦିଭରା କଥା ହିଁ ଜଣେ ଅସହାୟ ମୁହଁରେ ହସ ଫୁଟାଇବାକୁ ଯଥେଷ୍ଟ। ବହୁତ ବଡ଼ କିଛି ନ କରିପାରିଲେ ବି କାହାକୁ ଖାଲି ପେଟରେ ରହିବାକୁ ଦେଉନଥିଲେ। ନିଜ ଦ୍ୱାରା ଯେତିକି ସମ୍ଭବ ସେତିକିରେ ଦୁଃଖୀ ଦରିଦ୍ରଙ୍କ ସାହାରା ପାଲଟି ଯାଇଥିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୈଠ ସାହିର ବିଦେଶୀ ପ୍ରଧାନ ସିଲୁଭାଇ ନାମରେ ସେ ବେଶ ଜଣାଶୁଣା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ। ରକ୍ତଦାନ ଶିବିର ହେଉ କି ଚକ୍ଷୁ ଚିକିତ୍ସା ଶିବିର, ସବୁବେଳେ ସବୁଠି ତାଙ୍କୁ ଆଗରେ ଦେଖିବାକୁ ମିଳେ। ସମାଜସେବା ତାଙ୍କର ନିଶା ଥିଲା ଯେମିତି, କିନ୍ତୁ ହଠାତ୍ ଦିନେ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଗତ 10 ତାରିଖ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା। ପରିବାର ଲୋକେ ପ୍ରଥମେ ଜଗନ୍ନାଥ ପ୍ରସାଦ ମେଡିକାଲକୁ ନେଇ ଚିକିତ୍ସା କରାଇଲେ, ତାପରେ ଭଞ୍ଜନଗର ମେଡିକାଲ, ଆଉ ତାପରେ ବି ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ପରିବାର ଲୋକେ ଭୁବନେଶ୍ୱରରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ଅବସ୍ଥା ଗୁରୁତର ହୋଇଥିଲା, ଭେଣ୍ଟିଲେଟର ଆଇସିୟୁରେ ରଖାଗଲା। ଏବେ ପରିବାର ଲୋକଙ୍କ ପାଖରେ ଯାହା ଥିଲା ପଇସା ସବୁ ସରିଗଲାଣି। ପ୍ରତ୍ୟେକ ଦିନ ପ୍ରାୟ 30,000 ଟଙ୍କାର ଆବଶ୍ୟକ ପଡ଼ୁଥିବାରୁ ତାଙ୍କ ପକ୍ଷେ ଯୋଗାଡ଼ କରିବା ବହୁ କଷ୍ଟକର ହୋଇପଡ଼ୁଛି। ସିକିଲ୍ ସେଲ୍ ଆନିମିଆ, ନିମୋନିଆ ଓ ଉଚ୍ଚ ରକ୍ତଚାପ ଭଳି ରୋଗରେ ପୀଡ଼ିତ ଅଛନ୍ତି ସିଲୁ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଦୀର୍ଘଦିନ ଲାଗିବା ସହ ଆହୁରି 10,00,000 ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ପରିବାର ଲୋକଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ, ବାଧ୍ୟ ହୋଇ ସେମାନେ ହାତ ପତାଇଛନ୍ତି। ସେ ଦୁଃଖ କଷ୍ଟରେ ଯେଉଁମାନଙ୍କର ମାନେ ଆମର ଚାରିଟେବୁଲ ଟ୍ରଷ୍ଟର ସେ ମୁଖ୍ୟ ଆଗ ଧାଡ଼ିର ଲୋକ, ଯିଏ ଯେଉଁଠି ଭୋକିଲା ଲୋକ ଥିବ ତାକୁ ନେଇକିରି ଖାଇବା ପିଇବା ସବୁଠୁ ଆରମ୍ଭ କରି ସବୁକିଛି ମାନେ କମ୍ବଳ ବେଡ଼ସିଟ୍ ସବୁକିଛି ଯୋଗାଉଥିଲା। ଆୟୁଷର ଅଛି, ବହୁତ ପଇସା ଖର୍ଚ୍ଚ ହେଲାଣି, ଲକ୍ଷାଧିକରୁ ଅଧିକ। କିଛି ଆର୍ଥିକ ଲୋକ ଯଦି ସାହାଯ୍ୟ କରିବେ ପିଲାଟି ଟିକେ ବଞ୍ଚିଯିବ, ବା ଆଗ ଧାଡ଼ିର ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଥିଲା କି ଯାହା ସେ ସହଯୋଗ କରିବ। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ବି ଲୋକଙ୍କଠାରୁ କିଛି ଅର୍ଥ ଆଦାୟ କରି ଆର୍ଥିକ ସାହାଯ୍ୟ ଯୋଗାଇଥିବା ବେଳେ ଆହୁରି ଟଙ୍କାର ଆବଶ୍ୟକତା ଥିବାରୁ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଜଗନ୍ନାଥ ପ୍ରସାଦର ବିଡିଓ ସିଲୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଜାଣିବା ପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ର ବ୍ୟବସ୍ଥା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଆମର ବିଭିନ୍ନ ଗଣମାଧ୍ୟମରୁ ଆମେ ଖବର ପାଇଲୁ ଯେ ଆମର ବିଦେଶୀ ପ୍ରଧାନ ଓରଫ ସିଲୁ ପ୍ରଧାନ, ଯିଏକି ଗୋପବନ୍ଧୁ ଟ୍ରଷ୍ଟର ଜଣେ ଅଗ୍ରଣୀ ମେମ୍ବର, ସେ ଗତ 10 ତାରିଖରୁ ନିମୋନିଆ ହେଇକି ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଖବରଟି ପାଇଲା ପରେ ଆମେ ଚେଷ୍ଟା କରୁଥିଲୁ ତାଙ୍କର ଗୋଟେ ରେସନ୍ କାର୍ଡ଼ କରିବା ପାଇଁ, ଯେଉଁଥିରେ ତାଙ୍କର BSKY କାର୍ଡ଼ରେ କନ୍ଭର୍ଟ ହେଇକରି ତାଙ୍କର ଚିକିତ୍ସା ହେଇପାରିବ, ଯେଉଁଥିରେ କି ଆମର ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ସେଥିରେ 5,00,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବ। ଯେହେତୁ ତାଙ୍କ ଆର୍ଥିକ ସ୍ଥିତି ଏବେ ଏତେ ଭଲ ନାହିଁ, ତାଙ୍କ ଦୈନିକ ଖର୍ଚ୍ଚ ପାଖାପାଖି 20,000-30,000 ଟଙ୍କା ହେଉଛି, ତେଣୁ ଆମେ ଚେଷ୍ଟା କରୁଥିଲୁ ଗୋଟେ ତାଙ୍କର ରେସନ୍ କାର୍ଡ଼ କରିବା ପାଇଁ, ଯେଉଁଟାକି କାଲି ଆମର ଜେନେରେଟ୍ ହେଇଯାଇଛି ଏବଂ ସେ ଖୁବ୍ ଶୀଘ୍ର ତା'ର ଲାଭ ପାଇପାରିବେ। ଯଦି କେହି ବଦାନ୍ୟ ବ୍ୟକ୍ତି ସିଲୁଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ଏହି ନମ୍ବରରେ ଯୋଗାଯୋଗ କରିପାରିବେ। କିଛି ନହେଲେ ଅନ୍ତତଃ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିଯାଇପାରିବ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।